ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇଜି ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି ରୁଟି ସାଙ୍ଗରେ କି ପରଟା ସାଙ୍ଗରେ। ଆଜି ତଡ଼କାର ମାନେ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ, କେମିତି ଇଜିଲି ହେଇପାରିବ ଆଉ ପୁରା ମାର୍କେଟ ଷ୍ଟାଇଲରେ ହେବ, ଟେଷ୍ଟ ବି ସେମିତି ଲାଗିବ। ଏଇଟା ମୁଁ ପ୍ୟାକେଟ୍ ତଡ଼କା ନେଇଯାଇଛି ଆଉ ଏଇଟା ସବୁ ଗ୍ରୋସରୀ ଦୋକାନରେ ଇଜିଲି ଆଭେଲେବୁଲ୍। ତ ଏଇଟା ମୁଁ 5-6 ଘଣ୍ଟା ଆଗରୁ ଟିକେ ବତୁରେଇ ଦେଇଥିଲି ପାଣିରେ। ଆପଣ ଓଭରନାଇଟ୍ ବତୁରେଇ ଦେବେ, ରାତିରେ ବତୁରେଇ ଦେବେ, ଦିନରେ ବି ତିଆରି କରିପାରିବେ। ତ ଏଇଠି ମୁଁ ପ୍ରେସରରେ ନେଇଗଲି ଆଉ ଅଳ୍ପ ପାଣି ଦେବି, କାହିଁକିନା ତଡ଼କାଟା ଟିକେ ମାନେ ଶୁଖିଲା ଶୁଖିଲା ହେଲେ ବେଶୀ ଭଲ ଲାଗିବ। ତ ପାଣି ଦେଇ ସାରିଲା ପରେ ମୁଁ ଯେତିକି ତାର ଲୁଣ ଆଉ ହଳଦୀ ଦରକାର ଥିବ ତଡ଼କା ପାଇଁ, ସେଗୁଡ଼ା ଦେଇକି ଏକାଥରେ ତାକୁ ମୁଁ ଦୁଇଟା ସିଟି ପର୍ଯ୍ୟନ୍ତ ସିଝେଇ ନେବି। ବେଶୀ ସିଟି ଦେବିନି, ବେଶୀ ସିଟି ଦେଲେ ସେଟା ମାନେ ଘାଣ୍ଟି ଯିବ ଡାଲିଟା। ଆଉ ଏଇଠି ମୁଁ ଗୋଟେ ତେଜପତ୍ର ଦେଇଦେଲି। ଦେଇ ସାରିଲା ପରେ ଏବେ ତାକୁ ସିଟିରେ ବସେଇଦେବି। ଦୁଇଟା ଫୁଲ୍ ସିଟି ଦେଇଦେବି ମିଡ଼ିୟମ୍ ଆଞ୍ଚରେ। ଦେଇ ସାରିଲା ପରେ ତାକୁ ପୁରା ଛାଡ଼ିଦେବି ବନ୍ଦ କରିକି। ସେ ଯେତେବେଳେ ପୁରା ମାନେ ତା ପ୍ରେସର ସବୁ ବାହାରିଯିବ, ସେତେବେଳେ କାଢ଼ିବି। ତାପରେ ସେଇଟା ହଉ ହଉ ମୁଁ ଏଇଠି କଢ଼େଇ ବି ବସେଇ ଦେଇଛି ଏଟ୍ ଆ ଟାଇମ୍, କାହିଁକିନା ଜଲ୍ଦି ହେଇଯିବ। ଏଠି ମସଲା ହେଇସାରିଲା ବେଳକୁ ସେଠି ମାନେ ତଡ଼କା ବି ସିଝି ଯାଇଥିବ। ତ ଏଠି ସୋରିଷ ତେଲ ନେଇଗଲି କଢ଼େଇରେ। ସୋରିଷ ତେଲ ନେଲା ପରେ ଟିକେ ଜିରା ଦେଇଦେବି, ଗୋଟା ଜିରା। ଜିରା ଦେଇ ସାରିଲା ପରେ ମୁଁ ଏଇଠି ତିନିଟା ପିଆଜ କାଟିକି ରଖିଛି। ମାନେ ତଡ଼କା ମୁଁ ନେଇଛି 300 ଗ୍ରାମ ପାଖାପାଖି ତଡ଼କା ନେଇଛି। ତ 300 ଗ୍ରାମ ପାଇଁ ଏମିତି ତିନିଟା ପିଆଜ ନେଇଛି। ଆପଣ ଚାହିଁଲେ ଦୁଇଟା ବି ନେଇପାରିବେ, କିନ୍ତୁ ଟିକେ ପିଆଜର କ୍ୱାଣ୍ଟିଟି ଅଧିକା ରଖିଲେ ବେଶୀ ଟେଷ୍ଟ ଲାଗିବ। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଲାଲ ହେଇଗଲା ପରେ ମୁଁ ଏଠି ତ କାଟିକି ରଖିଛି, ଅଦା କାଟିକି ରଖିଛି, ରସୁଣ ଆଉ ଶୁଖିଲା ଲଙ୍କା। ଲଙ୍କା ଗୁଡ଼ା ପାଚି ଯାଇଥିଲା, ସେଥିପାଇଁ ଲାଲ ଲାଲ ଦେଖାହେଉଛି। କଞ୍ଚା ଲଙ୍କା ପାଚି ଯାଇଛି। ତ ଏଠି ମୁଁ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନି କି ଛେଚିନି, ତାକୁ ପୁରା ଚୁନ ଚୁନ କରିକି କାଟି ଦେଇଛି। ଆଉ ଏଇଠି ରସୁଣ ବି ଟିକେ ବେଶିକା କ୍ୱାଣ୍ଟିଟିର ନେବେ। ମୁଁ ଏଠି ଦୁଇଟା ରସୁଣ ନେଇଛି ପୁରା, ତ ତାକୁ ବି ଚୁନ ଚୁନ କରିକି କାଟି ଦେଇଛି। ତାପରେ ସବୁ ଜିନିଷ କାଟିକି ଦେବେ, ତଡ଼କାଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗ୍ରାଇଣ୍ଡିଙ୍ଗ କରିକି କି ବାଟିକି ଦେବେନି, ତାର ମସଲା ମାନେ ତାର ଟେଷ୍ଟ ଅଲଗା ହେଇଯିବ। ତ ଏଇଠି ମୁଁ ଟିକେ ଆଉ ଟିକେ କଷେଇ ନେବି ମସଲାଟାକୁ, ଯେମିତି ଅଦା ରସୁଣର ସ୍ମେଲ୍ ପଳେଇବ। ଟିକେ ମସଲା ହେଇଗଲା ପରେ, ଟିକେ ସମୟ ପରେ ଦେଖିବେ ହେଇଗଲା ପରେ ଧଣିଆ ଗୁଣ୍ଡ ନେଇଯିବି, 1.5 ଚାମଚ ପାଖାପାଖି ନେଇଯିବି। ମୁଁ ଧଣିଆ ଅଲରେଡ଼ି ଗୁଣ୍ଡ କରିକି ରଖିଛି, ଯେଉଁଟାକି ସବୁ ମାନେ ପ୍ରାୟତଃ ତରକାରୀରେ ପଡ଼େ। ଆଉ ଏଇଠି ମୁଁ ତଡ଼କା ମସଲା ମାର୍କେଟରେ ମିଳେ, ସେଇଟା ଆଣିଥିଲି, ସେଇଟା ବି 1.5 ଚାମଚ ନେଇଯିବି। ଟିକେ ଅଧିକା କ୍ୱାଣ୍ଟିଟିର ନେବି ତଡ଼କା ମସଲା। ଆପଣ ଯଦି ନ ପାଇବେ ତାହେଲେ କିଛି ନାହିଁ, ନ ବି ପକେଇଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଟା ମାର୍କେଟରେ ଇଜିଲି ମିଳିଯାଏ ତଡ଼କା ମସଲା। ତ ଧଣିଆ ଗୁଣ୍ଡ ଆଉ ତଡ଼କା ମସଲା ଦେଇକି ତାକୁ ଟିକେ ଖାଲି ମସଲାଟା ଭାଜି ଆଣିବି। ଯେହେତୁ ଶୁଖିଲା ଗୁଣ୍ଡ ପକେଇଛି, ତ ଟିକେ ପାଣି ଦେଇଦେଲେ ମସଲାଟା ବଢ଼ିଆ ସେ କଷି ହେଇଯିବ। ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି, ଯେମିତି ସବୁ ମସଲା ଗୁଡ଼ା ଭଲସେ ସିଝିଯିବ ଆଉ ମାନେ ଅଦା ରସୁଣ ପିଆଜ ସାଙ୍ଗରେ ଭଲସେ ମିଶିଯିବ। ତାପରେ ଏଇଟା ଟିକେ ସମୟ କଷିଦେଲା ପରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ମାନେ କଞ୍ଚା ଲଙ୍କା ତ କାଟିକି ଦେଇଛି ଅଲରେଡ଼ି, କିନ୍ତୁ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଏଇଟା ମାନେ କଲର୍ ଟିକେ ଭଲ ଆସିବ ତରକାରୀର ଦେଖିବା ପାଇଁ। ଆଉ ଗୋଟେ ବିଲାତି ନେଇଥିଲି, ବିଲାତି ବି ଦେଇ ଦେଇକି ତାକୁ କଷି ଦେଉଛି। ତ ବେଶୀ କ୍ୱାଣ୍ଟିଟିର ବିଲାତି ଦେବେନି, ଖଟା ଲାଗିବ। ଖଟା ଲାଗିଲେ ଭଲ ଲାଗିବନି, ତା ଟେଷ୍ଟ ପୁରା ମାନେ ଅଲଗା ପୁରା ହେଇଯିବ। ଆଉ ଏଇଠି ଯେଉଁ ତଡ଼କାଟା ସିଝେଇକି ରଖିଥିଲି, ଦେଖନ୍ତୁ କେମିତି ପୁରା ସବୁ ଯେଉଁ ବି ଡାଲି ତା ଦେହରେ ଅଛି, ସେଗୁଡ଼ା ପୁରା ଗୋଟା ଗୋଟା ରହିଛି। ଆଉ ଏଇଟା ହିଁ ମାନେ ଭଲ ତଡ଼କାର ଗୋଟେ ଲକ୍ଷଣ କି ସବୁ ଯାହା ବି ତଡ଼କା ଭିତରେ ଯେଉଁ ଡାଲି ଗୁଡ଼ା ଥିବ, ସବୁ ଗୁଡ଼ା ଯେମିତି ଗୋଟା ଗୋଟା ଥିବ, କିନ୍ତୁ ପ୍ରପର୍ ସିଝିଥିବ। ଆଉ ବେଶୀ ସିଝିକି ଘାଣ୍ଟି ଗଲେ ଜମା ବି ଭଲ ଲାଗିବନି। ତ ଏଇଟା ମୋର ବଢ଼ିଆ ସିଝିଛି ଆଉ ମୁଁ ଟିକେ ପାଣି ଦେଇକି ତାକୁ ଫୁଟେଇ ନେଉଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଟିକେ ସମୟ ପାଣି ଦେଇକି ଫୁଟେଇ ନେଲେ ତା ମସଲା ଗୁଡ଼ା ଡାଲି ସାଙ୍ଗରେ ମିଶିଯିବ। ଆଉ ଆଉ କିଛି ଦେବା ଦରକାର ନାହିଁ, କାହିଁକିନା ଅଲରେଡ଼ି ସବୁ ପ୍ରକାର ମସଲା ମୁଁ ଦେଇସାରିଛି। ତାପରେ ଏବେ ମୋର ତଡ଼କା ରେଡ଼ି ହେଇଗଲାଣି। ମୁଁ ବାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ପୁରା ମାନେ ଏମିତି ଗ୍ରେଭି ରଖିବେ, ମାନେ ପୁରା ଶୁଖିଲା ନୁହେଁ କି ପାଣି ବି ରହିବନି। ତଡ଼କାକୁ କଞ୍ଚା ଲଙ୍କା ଆଉ ପିଆଜ ସାଙ୍ଗରେ ସର୍ଭ କରିବେ ଖାଇବା ପାଇଁ, ବହୁତ ହି ଟେଷ୍ଟ ମାନେ ବଢ଼ିଆ ଆସିବ। ଆପଣ ନିହାତି କରିକି ଟ୍ରାଏ କରନ୍ତୁ ଏଇ ରେସିପିଟା। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।